ବେଳେବେଳେ ଏକ ଅପମାନ ମଧ୍ୟ ପ୍ରେରଣାର ଉତ୍ସ ହୋଇଯାଏ। ପିଲାବେଳେ ବସ୍ରେ ମାଆଙ୍କ ସହ ଯାତ୍ରା କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ଅପମାନ ଶାଳିନୀଙ୍କୁ ଆଇପିଏସ୍ ଅଧିକାରୀ ହେବାକୁ ପ୍ରେରଣା ଦେଇଥିଲା। ଆଜି ଆମେ ହିମାଚଳ ପ୍ରଦେଶର କାର୍ଯ୍ୟରତ ଆଇପିଏସ୍ ଅଫିସର ଶାଳିନୀ ଅଗ୍ନିହୋତ୍ରୀଙ୍କ ବାବଦରେ କହିବୁ। ଶାଳିନୀଙ୍କ କହିବା ମୁତାବକ ଯେତେବେଳେ ସେ ଛୋଟ ଥିଲେ ତାଙ୍କ ମାଆଙ୍କ ସହିତ ବସ୍ରେ ଯାଉଥିଲେ। ଜଣେ ବ୍ୟକ୍ତି ତାଙ୍କ ମାଆଙ୍କ ପଛ ସିଟ୍ରେ ହାତ ପକାଇ ବସିଥିଲେ, ଯେଉଁଥିପାଇଁ ସେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯେତେବେଳେ ତାଙ୍କ ମାଆ ସେହି ବ୍ୟକ୍ତିକୁ ହାତ କାଢ଼ିବାକୁ କହିଥିଲେ, ବ୍ୟକ୍ତି ଜଣକ ରାଗିଯାଇ କହିଥିଲେ ଯେ ତୁମେ କୌଣସି ଜିଲ୍ଲାପାଳ ନୁହଁ ଯେ ତୁମ କଥା ଶୁଣିବି। ସେହି ବ୍ୟକ୍ତିଙ୍କର ଏହି ଅପମାନ ଶାଳିନୀଙ୍କୁ ପ୍ରେରଣା ଦେଇଥିଲା। ସେ ଦିନେ ନା ଦିନେ ଜଣେ ଆଇଏଏସ୍ ବା ଆଇପିଏସ୍ ଅଧିକାରୀ ହେବେ। ତେବେ ଜଣେ ବସ୍ କଣ୍ଡକ୍ଟରଙ୍କ ଝିଅ ଶାଳିନୀଙ୍କ ପାଇଁ ଏହି ରାସ୍ତା ସେତେ ସହଜ ନଥିଲା, ତଥାପି କଠିନ ପରିଶ୍ରମ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିଲା। ଶାଳିନୀଙ୍କ କହିବା କଥା, ସେ ସ୍କୁଲରେ ପାଠ ପଢ଼ୁଥିବା ବେଳେ ପାଠରେ ପଛୁଆ ଥିଲେ, ତେବେ ସେ କଠିନ ପରିଶ୍ରମ କରି ଦଶମ ଶ୍ରେଣୀରେ ଭଲ ପ୍ରଦର୍ଶନ କରିଥିଲେ। ସେ ଦଶମ ଶ୍ରେଣୀରେ 92.2% ସ୍କୋର ରଖିଥିଲେ, କିନ୍ତୁ ଯେତେବେଳେ ଦ୍ୱାଦଶ ଶ୍ରେଣୀରେ 77.4% ପାଇଥିଲେ, ସେତେବେଳେ ସେ ନିରାଶ ହୋଇଯାଇଥିଲେ। ଦ୍ୱାଦଶ ପରେ ଶାଳିନୀ ହିମାଚଳ ପ୍ରଦେଶ କୃଷି ବିଶ୍ୱବିଦ୍ୟାଳୟରେ ଆଡମିସନ୍ ନେଇଥିଲେ, ଯେଉଁଠାରୁ ସେ ସ୍ନାତକ ହାସଲ କରିଥିଲେ। ଏହି ସମୟ ମଧ୍ୟରେ ସେ ୟୁପିଏସ୍ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିଲେ। ଶାଳିନୀ ନା କୌଣସି କୋଚିଂ ନେଇଛନ୍ତି, ନା କୌଣସି ବଡ଼ ସହରକୁ ଯାଇ ପ୍ରସ୍ତୁତି କରିଛନ୍ତି। ଶାଳିନୀ ତାଙ୍କର ପ୍ରଥମ ପ୍ରୟାସରେ ୟୁପିଏସ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ 258 ରାଙ୍କ ପାଇ ଆଇପିଏସ୍ ପାଇଁ ମନୋନୀତ ହୋଇଥିଲେ। ତାଲିମ ପରେ ତାଙ୍କୁ ହିମାଚଳ ପ୍ରଦେଶରେ ପୋଷ୍ଟିଂ ଦିଆଯାଇଥିଲା। ଏଠାରେ ସେ ଡ୍ରଗ୍ସ ବେପାରୀଙ୍କ ବିରୁଦ୍ଧରେ ଜୋରଦାର ଅପରେସନ୍ ଆରମ୍ଭ କରିଥିଲେ। ଅନେକ ଡ୍ରଗ୍ସ ଡିଲର ଧରାପଡ଼ିଥିବା ବେଳେ ବହୁ ମାତ୍ରାରେ ନିଶା ଔଷଧ ଜବତ କରାଯାଇଥିଲା। ଅପରାଧୀଙ୍କ ପ୍ରତି ଜଣେ କଠୋର ପୋଲିସ ଅଧିକାରୀ ଭାବେ ସେ ବେଶ୍ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ସକାଳ ଖବର।